ବାଲେଶ୍ୱର ଜିଲ୍ଲା ବସ୍ତା କଂଗ୍ରେସ ପକ୍ଷରୁ ବୁଲ୍ବୁଲ୍ ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବସ୍ତା ତହସିଲଦାରଙ୍କୁ ଦାବିପତ୍ର। ସୂଚନା ଅନୁସାରେ ବସ୍ତା ବ୍ଲକର 31 ଗୋଟି ପଞ୍ଚାୟତରେ ବୁଲ୍ବୁଲ୍ ବାତ୍ୟା ପ୍ରଭାବରେ ଚାଷୀ ତଥା ଭାଗ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ନ ପାଇବା ଦୁର୍ଭାଗ୍ୟଜନକ ବୋଲି ବରିଷ୍ଠ କଂଗ୍ରେସ ନେତାମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।